ସିପି ଡିସିପିଙ୍କୁ ମହଙ୍ଗା ପଡ଼ିଲା ଭରତପୁର ଥାନା ମାମଲା। ଘଟଣାକୁ ଡିଲ୍ କରିବାରେ ଫେଲ୍ ମାରିଥିଲେ ଉଭୟ। ଏନଆଇକୁ ପ୍ରତୀକ ସିଂଙ୍କ ବାଇଟ୍ ପରେ ବିବାଦୀୟ ହୋଇଥିଲା ଘଟଣା। ଶେଷରେ ସଞ୍ଜୀବ ଓ ପ୍ରତୀକଙ୍କୁ ବଦଳି କଲେ ସରକାର। ଭରତପୁର ଥାନା ମାମଲାରେ ସାରା ଦେଶରେ ଓଡ଼ିଶା ନିନ୍ଦିତ ହେବା ପରେ ଏବେ ଏହାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଅନ୍ୟପଟେ ଏ ଘଟଣାକୁ ଡିଲ୍ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ପୁଲିସ କମିଶନର ସଞ୍ଜୀବ ପଣ୍ଡା ଓ ଡିସିପି ପ୍ରତୀକ ସିଂଙ୍କୁ ଶେଷରେ ଗତକାଲି ବଦଳି କରିଛନ୍ତି ସରକାର। ସଞ୍ଜୀବ ପଣ୍ଡାଙ୍କୁ ଏଡିଜି ଟ୍ରେନିଂ ଓ ବିଜୁ ପଟ୍ଟନାୟକ ରାଜ୍ୟ ପୁଲିସ ଟ୍ରେନିଂ ଏକାଡେମୀକୁ ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ସେହିପରି ପ୍ରତୀକ ସିଂଙ୍କୁ କଟକ ଗ୍ରାମାଞ୍ଚଳ ଏସ୍ପି କରି ବଦଳି କରାଯାଇଛି। ସଞ୍ଜୀବ ପଣ୍ଡାଙ୍କ ସ୍ଥାନରେ ସୁରେଶ ଦେବଦତ୍ତ ସିଂଙ୍କୁ କଟକ ଭୁବନେଶ୍ୱରର ନୂଆ ପୁଲିସ କମିଶନର ଭାବେ ଦାୟିତ୍ୱ ମିଳିଛି। ସେହିପରି ପୁରୀ ଏସ୍ପି ଥିବା ପିନାକ ମିଶ୍ରଙ୍କୁ ଭୁବନେଶ୍ୱର ଡିସିପି କରାଯାଇଛି। ତେବେ ଭରତପୁର ଥାନା ମାମଲା ଉଭୟ ସଞ୍ଜୀବ ପଣ୍ଡା ଓ ପ୍ରତୀକ ସିଂଙ୍କ ପାଇଁ ଅଧିକ ବିବାଦୀୟ ହୋଇଥିଲା। ପ୍ରତୀକ ସିଂ ଏ ଘଟଣାରେ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ପ୍ରତିକ୍ରିୟା ଦେଇ ସବୁ ଦୋଷ ଭାରତୀୟ ସେନାର ଯବାନ ଓ ତାଙ୍କ ବାନ୍ଧବୀଙ୍କୁ ଦେଇଥିଲେ, ଯାହାପରେ ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହୋଇଥିଲା। ସେହିପରି ଭରତପୁର ଥାନା ଉଦ୍ଘାଟନ ସମୟରେ ସଞ୍ଜୀବ ପଣ୍ଡା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଏହା ଏକ ମଡେଲ ଥାନା, ଏଥିରେ ସିସିଟିଭି ସହିତ ସମସ୍ତ ଆଧୁନିକ ସୁବିଧା ଉପଲବ୍ଧ ଅଛି। ହେଲେ ଏ ମାମଲା ପରେ ଥାନାରେ ସିସିଟିଭି ନଥିବା ସାମ୍ନାକୁ ଆସିଥିଲା। ଅନ୍ୟପଟେ ଘଟଣା ପରେ 5 ପୁଲିସ କର୍ମଚାରୀଙ୍କ ନିଲମ୍ବନ ବିରୋଧରେ ଭୁବନେଶ୍ୱରରେ ପୁଲିସଙ୍କ ମେଳି ଉଭୟ ସଞ୍ଜୀବ ଓ ପ୍ରତୀକଙ୍କ ଭୂମିକା ଉପରେ ପ୍ରଶ୍ନଚିହ୍ନ ଲଗାଇଥିଲା। ପୁଲିସ ମେଳି ସରକାରଙ୍କୁ ଏକ ପ୍ରକାର ଚ୍ୟାଲେଞ୍ଜ ଭଳି ଥିଲା। ଏତେ ସବୁ ବିବାଦ ମଧ୍ୟରେ ଶେଷରେ ଉଭୟ ସିପି ଓ ଡିସିପି ଥିବା ସଞ୍ଜୀବ ପଣ୍ଡା ଓ ପ୍ରତୀକ ସିଂଙ୍କୁ ବଦଳି କରିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ।